ଫାଇନାଲି ମାଉସୀ ଘରେ ଆସିକି ଆମେ ପହଞ୍ଚି ଯାଇଛୁ ଏବେ ଏବେ ମୁଁ ଅଛି ମାଉସୀଙ୍କ ଘରେ। ତ ଏଠି ବାବା ଆମର ବୁଲୁଛି, ଦୁଇ ଜଣ ଆମେ ବର୍ତ୍ତମାନ ସନ୍ଧ୍ୟା ହେଲାଣି ଆଉ ତ ବୁଲୁଛୁ ଏବେ ବାହାରେ। ତାଙ୍କ ବାଡ଼ି ଫାଡ଼ି ଦେଖନ୍ତୁ, ଏଠି ମୋ ମାଉସୀ ଘର ବାଡ଼ି କେତେ ଗଛ ଲାଗିଛି। ଏଇଟା ଚଗୁଲୁ ବନ୍ଦ କରିଦେନି, ମୁଁ କହିନି ବନ୍ଦ ଥାଉ। ମାଉସୀ ଜ୍ୱାଇଁ ଚର୍ଚ୍ଚା ନିଅ, ତାର ଗୋଟେ ତୋର ଗୋଟେ, ଦୁଇ ଭାଇ ଭଉଣୀ ପାଠ ପଢୁଛ, ମା କହିଦେବି କି କ'ଣ ଆଣିବା ପାଇଁ। ହଉ ପାଠ ପଢ଼ିଦିଅ। କଣ ବସି ଗଲେ ଶଳା ଖାଇବା ଝାଡ଼ା ହବ କାଲି ସକାଳୁ, କାଲି ଝାଡ଼ା ହବ କାଲି ସକାଳୁ ମିଠା ଖାଇଦେ ବାବା, ଦୁଇଟା ମିଠା ଖାଇବ ତମେ ଖାଅ। ଖାଇପାରିବନି ଲୋଭରେ ଖାଲି ନା ବାବା ପକାଅନି ଖାଉ। ହେଲା ମାଉସୀଙ୍କ ଶାଶୁ, ସିଏ ବି ନଥିଲେ ଆମ ସହ ଆସିକି ପହଞ୍ଚିଲେ। ମାଉସୀ ପୁରା ଜ୍ୱାଇଁ ଚର୍ଚ୍ଚାରେ ଫୁଲ୍ ବ୍ୟସ୍ତ ଅଛି ଏବେ ଏବେ ତାଙ୍କର ଆସି ହେଇଛନ୍ତି ସମସ୍ତେ ମଉସା ଆସ ସମସ୍ତଙ୍କ ତାପରେ ତାଙ୍କ ଶାଶୁ ସିଏ ଯାଇଥିଲେ ନା, ମୋ ସାଙ୍ଗରେ ଅପରେସନ୍ କରିଥିଲା, ମୋ ସାଙ୍ଗରେ ଅପରେସନ୍ କରିଥିଲା। ବାଡ଼ି କେତେ ଗଛ ଲାଗିଛି, ଖରାଦିନ ଯେମିତି ବିଲରେ ଚାଷ କରେ, ତାଙ୍କର ବିଲ ମଝିରେ ଘରଟା ନା, ତ ବିଲ ମଝିରେ ଘର ସେଥିପାଇଁ ଆମେ କ'ଣ କରୁଛୁ, ପରିବା ଯାହା ହେଇଥିଲା ଆଜି ସବୁ ତୋଳୁଥିଲୁ। ମୂଷା ସବୁ ସକାଳୁ ମୁଁ ଉଠିଲା ବେଳକୁ ମୂଷା ସବୁ ତୋଳିକି ପୁରା ରେଡ଼ି କରିଦେଇଛନ୍ତି, ପରିବା ଭିତଳୁ ଫୁଲ ତାପରେ କଲରା ବାଇଗଣ ବହୁତ ପରିବା ବାହାରୁଛି। ପରିବା ରେଟ୍ରେ ଯାହା ହଉ ପରିବା କିଛି ତାଙ୍କର ମିଳିଯାଇଛି, ଭଲ ଚାଷ ବି କରୁଛନ୍ତି, ଦେଖନ୍ତୁ କେତେ ବଡ଼ ଚାଷ ହେଇଛି, ବାଡ଼ି କରିକି ବହୁତ ପରିବା ଲଗାଇଛନ୍ତି। ବାବା ମୋତେ ଛାଡ଼ୁନି, ସିଏ ଚାଲିଛି ମୋ ସାଙ୍ଗରେ, କହୁଛି ଚାଲ ଯିବା, କୁଆଡ଼େ ଯିବା ବାବା, ବାଡ଼ି ଚାଲ ଚାଲ କୁଆଡ଼େ ଯିବା ବାବା। ଆଉ ବର୍ତ୍ତମାନ ସେ ବିଲରେ ଅଛୁ, ଏଇଟା ତାଙ୍କ ସ୍କୁଲ, ଏଇଟା ନା ଏଇଟା ପଞ୍ଚାୟତ ଅଫିସ, ଏପଟ ସାଇଡ଼୍ରେ ହେଲା ସ୍କୁଲ, ଏପଟେ ଏପଟେ ଏପଟଟା ହେଲା ମାଉସୀ ଘର ଘର ଏଇଟା। ଆଉ ତ ଦିଘି ମନ୍ଦିର ଯାଇଛନ୍ତି ସମସ୍ତେ ବୁଲିବା ପାଇଁ, ଏଠି ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ଭଦ୍ରକର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର।
ଦେଖି ଯେବେ ଦେଖିବେ ଆସିବେ ବୁଲିକି ଯିବେ, ବହୁତ ସୁନ୍ଦର ହେଇଛି। ଏବେ ନୂଆ ହେଇଛି ଯେହେତୁ ଜଗନ୍ନାଥ ମନ୍ଦିରଟା, ବହୁତ ସୁନ୍ଦର ଲାଗୁଛି। ଏବେ ଠାକୁର ଆସିନଥିଲେ, ଏବେ ଆସିଛନ୍ତି ଜଷ୍ଟ। ଆଉ ତ ମନ୍ଦିର ଆଳତି ଫାଳତି ଦେଖିକି ଆସିବେ। ଏ ବାବା ବି ଯାଇଛନ୍ତି, ସମସ୍ତେ ଯାଇଛନ୍ତି ବୁଲିବା ପାଇଁ। ଆମେ ମାଆ ପୁଅ ଏଠି, ପୁଅ ଖାଇନଥିଲା ତ ସେଥିପାଇଁ ଆମେ ଆଉ ଗଲୁନି, ଲେଟ୍ ହେବ। ପୁଅ ଖାଇକି ଗଲାବେଳକୁ ବର୍ତ୍ତମାନ ସିଏ ଗଲେଣି, ଚାରିଟା ପୂର୍ବରୁ ଗଲେଣି, ଚାରିଟା ବେଳକୁ ତ ଗଲେଣି। ଆମେ ମାଆ ପୁଅ, ପୁଅ ଶୋଇଥିଲା ବୋଲି ମୁଁ କେବଳ ଗଲିନି, ହେଲେ ପୁଅ ଉଠିଲେ ଆମେ ଯିବୁ ବୋଲି ବାହାରିଥିଲୁ। ଦେଖନ୍ତୁ ତାଙ୍କ ଘର, ତାପରେ ଆମେ ଯିବୁ ଆଜି ସନ୍ଧ୍ୟାବେଳେ ମେଳଣ ଦେଖିବା ପାଇଁ। ତ ଏଠାରେ ବହୁତ ପ୍ରସିଦ୍ଧ ମେଳଣ, ବଢ଼ିଆ ହୁଏ। ସିଏ ଆଜି ଦିନବେଳେ, ଆଜି ଯେଉଁଟା ମେଳଣ ହେଇଥିଲା ସେ ଦିନରେ ଯାଇଥିଲେ, ରାତିରେ କାଲି ଗଲେନି, କାହିଁକିନା ରାତିରେ ଗଲେ ମୋତେ ଅନିଦ୍ରା ହେବା ଭଲ ଲାଗେନି, ସେଥିପାଇଁ ସେ ରାତିରେ ଆଉ ଗଲେନି। ଏବେ ସେ ଦିନବେଳେ ଯାଇଥିଲେ, ଦିନବେଳେ ଯାଇକି ବୁଲିକି ଆସିଲେ, ମେଳଣ ବୁଲିକି ଆସିସାରିଲେ ବହୁତ ହେଇଛି। ଠାକୁର ମୁଁ କାଲି ଭିଡ଼ିଓ କରିବେ ତ ଭିଡ଼ିଓ ସେ କରିନାହାନ୍ତି, ଏମିତି ଗୋଟେ ଭିଡ଼ିଓ କରୁଛନ୍ତି। ମୁଁ ଯାଇନଥିଲି, ଏଇଟା ପୁଅଟା କାନ୍ଦୁଛି ଖାଲି, ରହୁନି ନୂଆ ବୋଲି, ଟିକେ ଅଚିହ୍ନା କରୁଛି ମାନେ ଏତେ ଜାଣିପାରୁନି ନା, ସମସ୍ତଙ୍କୁ ଚିହ୍ନିପାରୁନି। ତାଙ୍କ ପରିବେଶଟା ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ତାଙ୍କର ଜଏଣ୍ଟ ଫ୍ୟାମିଲି ତ ସମସ୍ତେ ପୁରା ମିଳିମିଶିକି ଚଳନ୍ତି, ବହୁତ ବଢ଼ିଆ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ବିଲ ମଝିରେ ଘର, ଆଉ ଗୋଟେ ବି ଘର ନଥିଲା, ଏବେ ଏବେ ଏଇ ପାଖରେ ଘର ଗୁଡ଼ା ଏବେ ହେଇଛି। ଆଉ ସୁନ୍ଦର ଲାଗେ ତାଙ୍କ ଦେଖିବା ପାଇଁ, ପବନ ମାନେ ଦିନବେଳେ ଯେତିକି ପବନ, ରାତି ହେଲେ ସେତେ ପବନ। ସବୁ ମାନେ ଗରମ ଦିନଟା ମାନେ ଜଣା ହିଁ ପଡ଼େନି ଗରମ ଦିନ ଭଳିଆ, ବହୁତ କେବଳ ଖରା ଯେଉଁ ଗରମ ପବନଟା ପାଇଁ ଟିକେ ଲାଗେ, ନହେଲେ ନାହିଁ ଜଣା ପଡ଼େନି। ଆଉ ତା'ପରେ ଚାଳ ଘରେ ତ ବହୁତ ଶାନ୍ତି, କୋଠା ଘର ଅପେକ୍ଷା ମୋତେ ଚାଳ ଘର ବହୁତ ଭଲ ଲାଗେ, କାରଣ କୋଠା ଘରେ ବହୁତ ଗରମ ହୁଏ, ଏତେ ଗରମ ଯେ ରହିବନି, ପୁଅ ତ ରହିପାରୁନି ସେଠି, ଆମର ବହୁତ ଗରମ ହେଉଛି। ମାଉସୀ ଘରେ ମୋତେ ବହୁତ ବଢ଼ିଆ ଲାଗେ, ଠିକ୍ ଯିଏ ଆସେ ଥର ଯିବାକୁ ଇଚ୍ଛା କରନ୍ତି, କାହିଁକିନା ତାଙ୍କର ପରିବେଶ ଏତେ ସୁନ୍ଦର, ମାନେ ସମସ୍ତେ ମିଳିମିଶିକି ଚଳନ୍ତି, ମାନେ କଥାବାର୍ତ୍ତା ସମସ୍ତେ ମାନେ ସବୁବେଳେ ବସିକି ବକ୍ର ବକ୍ର ହେଉଥିବ, ତାଙ୍କର ମିଟିଂ ମାନେ ଖଟି ଚାଲୁଥିବ, ଏନି ଟାଇମ୍ ତାଙ୍କର ଖଟି ଚାଲୁଥିବ। ଦେଖିବି ଦେଖେଇବି ସମସ୍ତଙ୍କୁ କେତେ ଖଟି କରୁଛନ୍ତି ସମସ୍ତେ। ଏବେ ଇଆ ସାଙ୍ଗ, ଆମ ବାବାର ସାଙ୍ଗ ସବୁ ମାନେ ହେଇଗଲେଣି ଟିକେ ଟିକେ, ଏଇଟା ତାଙ୍କ ସହିତ ସେ ବୁଲୁଛି ଟିକେ ଟିକେ, ମୁଁ ବି ତା ସହିତ ଅଛି। ସନ୍ଧ୍ୟା ହେଇଆସିଲାଣି, ପୁଅ ପୁରା ଅନ୍ଧାର, ଦେଖନ୍ତୁ ସନ୍ଧ୍ୟା ହେଇଆସିଲାଣି, ତାପରେ ରାତି ସନ୍ଧ୍ୟା ପୁରା ଅନ୍ଧାର ହେଇଆସିଲାଣି। ଆସ୍ତେ ଆସ୍ତେ ମୁଁ ବି ପୁଅକୁ ନେଇଯିବି, ପୁଅ ବୋଲି ବୁଲୁଛି, କେହି ନାହାନ୍ତି ବୁଲି, ତାକୁ ଟିକେ ଭଲ ଲାଗୁନି, ତା ବାବା ପାଖରେ ରୁହେ, ବାବା ପଳେଇଛନ୍ତି, ଆଉ ଏବେ ବି କେହି ନାହାନ୍ତି ଯେହେତୁ ଘରେ, ସେମାନେ ସବୁ ପଳେଇଛନ୍ତି ମନ୍ଦିର, ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ସେଥିପାଇଁ ଆମେ ମା ପୁଅ ଏକା ଅଛୁ, ତ ସେ ତା ମାମୁଁମାନଙ୍କ ପାଖକୁ ଯାଉନି, ମାମୁଁ ଖାଲି କାଲି କାନ୍ଦୁଛି, ମାମୁଁ ଡାକିଲେ ଯେତେ ଖୁସି ଡାକୁଛନ୍ତି, ରାତିରେ କାଲି ପଳେଇଲା, କିନ୍ତୁ ଆଜି ସେ ଟୋଟାଲି ବି ଯାଉନି କାହା ପାଖକୁ, ଯାଉନି କି ବାହାରୁନି ଯିବା ପାଇଁ, ଖାଲି ହେଉଛି ମାମା ମାମା ହେଉଛି, ନହେଲେ ତା ବାବା ପାଖରେ ରହୁଛି। ଛୋଟ ଛୁଆ ସବୁ ଡାକୁଛନ୍ତି ଖେଳିବା ପାଇଁ, ସେ ଜମା ଯାଉଥିବନି, ବାବା ବାବା ଚାଲିଛି କେମିତି, ବାବା କୁଆଡ଼େ, ବାବା ଏଇ ଆସ ଚାଲ, ବାବା ଯାଆନି ଅନ୍ଧାର ହେଲାଣି, ଅନ୍ଧାର ହେଲାଣି ସେ ଦୌଡ଼ୁଛି। ଆମେ ମା ପୁଅ ଚାଲୁଛୁ ବୁଲୁଛୁ, ବଢ଼ିଆ ଲାଗୁଛି, ପବନ ଦେଉଛି ବଢ଼ିଆ ସୁନ୍ଦର ପବନ, ବାବା ପଡ଼ିଯିବ, ପୁଅ ଚାଲିଲାଣି, ପୁଅ ଚାଲି ଚାଲି ଯାଉଛି, ମୁଁ ଏବେ ଯାଉଛି ତାକୁ ଆଣିବି। ତା'ପରେ ମାଉସୀ ଆସିଲେ ଆମେ ଯିବୁ ଏଠି ପାଖରେ ଗାଁକୁ ବୁଲିବା ପାଇଁ, ତାଙ୍କ ମଙ୍ଗଳା ମନ୍ଦିର ମୁଁ ଦେଖେଇବି। ଏବେ ଚାଲିଛି କେମିତି ଦେଖୁନ, ଏଇ ସନ୍ଧ୍ୟା ମାନେ ବୁଲେ କାନ୍ଦୁଛି, ସେଥିପାଇଁ ମୁଁ ତାକୁ ଚାଲ ବୁଲିକି ଆସିବା। ଆମେ ଏଇଠି ଏଇଠି ବସିକି ଗପନ୍ତି ଭାଇ ହେଇ ସବୁ ମୋବାଇଲ ଦେଖନ୍ତି, ଆସି ଦଶଟା ଖଣ୍ଡେ ହେଲେ ଯାଆନ୍ତି, ଏବେ ବଢିଆ ପବନ ଲାଗୁଛି, ମୋତେ ତ ବହୁତ ବଢିଆ ଲାଗୁଛି, ଏଠି ପବନ ଲାଗୁଛି, ଏଠି ବଢିଆ ପଡ଼େ ନା, ପୁରା ପବନ ଦେଉଛି, ପୁରା ଫାଙ୍କା ପୁରା ନା, ଚାରିଆଡ଼େ ପୁରା ଫାଙ୍କା, ପବନ ପୁରା ବଢିଆ ପିଟୁଛି। ଖରାଦିନ ସନ୍ଧ୍ୟାବେଳେ କ'ଣ ଦିନବେଳେ କ'ଣ ସୁନ୍ଦର ପବନ ଏଠିକା, ବାଟେ ହାଇ କରିଦିଅ, ହାଇ କହିଦେଇ ହାଇ, ଆମେ ଯିବା ବୁଲିକି ଆସିବା, ବାବା ଟିକେ ଟାଟା କରିଦେଉନ ଚଢ଼ିଥିଲା ସେ ତ
ଆଉ ଟେକା ଛାଡ଼ିଲେ ଯେମିତି ସେ ତାର ଲାଗି ଖସି ପଡ଼ିଲା, ତା ନାଙ୍ଗୁଡ଼ ଅଧ କଟିଗଲା, ମରିଗଲା ମାଲ ତାର ଲାଇନ ଖୁଣ୍ଟିଟା। ଚାଲ ବାବା ପଳିଆ, କୁନି ହାବା ପବନ, କୁନି ହାୱା ବାବା, କୁନି ହାବା କେମିତି ବାଳି ଆଁ କରୁଥିଲା, ଚିଚି କେମିତି ଆଁ କରୁଥିଲା, ହାଉ ହାଉ।